अच्छा ଭଲ ଅଛ ନା ମୁଁ ବି ଭଲ ଅଛି। ଆସରେ ଗୀତ ଶିଖେଇବା। ଆସ କ୍ଷୀରି ରାନ୍ଧିବା ମିଳିମିଶି ଖାଇବା। କେ ଖାଇବ ଚାମଚରେ ଆମେ ଖାଇବୁ ଚାମଚରେ। ଚାମଚ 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 ଭରି ଖାଇବା। ଆସ କ୍ଷୀରି ରାନ୍ଧିବା ମିଳିମିଶି ଖାଇବା। କେ ଖାଇବ ଗିନାରେ ଆମେ ଖାଇବୁ ଗିନାରେ। ଗିନା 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 ଭରି ଖାଇବା। ଆସ କ୍ଷୀରି ରାନ୍ଧିବା ମିଳିମିଶି ଖାଇବା। କେ ଖାଇବ ଥାଳିରେ ଆମେ ଖାଇବୁ ଥାଳିରେ। ଥାଳି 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 ଭରି ଖାଇବା। ଆସ କ୍ଷୀରି ରାନ୍ଧିବା ମିଳିମିଶି ଖାଇବା। କେ ଖାଇବ ଧାରିରେ ଆମେ ଖାଇବୁ ଧାରିରେ। ଧାରି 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 ବସି ଖାଇ ଧାରିରେ ବସି ଖାଇବା। ଆସ କ୍ଷୀରି ରାନ୍ଧିବା।